ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, କୋଉ ମହଲରେ ଅଛନ୍ତି? ଘରେ ଅଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବି ଏତେ ଭଲ ପାଇବା ଦେଇଥିବା ପାଇଁ। ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କ ସପୋର୍ଟ ପାଇଁ, ଖାଲି ଏବେ ନୁହେଁ, ଥ୍ରୁ ଆଉଟ୍ ମାଇ ଏଣ୍ଟାୟାର୍ କରିୟର। ଆଜି ଗୋଟେ ସ୍ପେଶାଲ ଦିନ, କାହିଁକିନା ନୂଆ ଫିଲ୍ମ, ଗୋଟେ ନୂଆ ଜର୍ଣ୍ଣି, ଗୋଟେ ବହୁତ ସ୍ପେଶାଲ ଫିଲ୍ମ, ଆଉ ବହୁତ ହି ସ୍ପେଶାଲ ଷ୍ଟାର କାଷ୍ଟ, ବହୁତ ହି ସ୍ପେଶାଲ ଟିମ୍ ସାଙ୍ଗରେ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ପ୍ରତ୍ୟେକଟି ଫିଲ୍ମ ମୋର ପ୍ରଥମ ଫିଲ୍ମ ଭଳିଆ ଲାଗେ। ଆଶା କରୁଛି ଏହି ଫିଲ୍ମରେ ମଧ୍ୟ ଆପଣମାନଙ୍କୁ ସେତିକି ମନୋରଞ୍ଜନ, ସେତିକି ଏଣ୍ଟରଟେନମେଣ୍ଟ, ସେତିକି ଏକ୍ସାଇଟମେଣ୍ଟ ଦେଇପାରିବି। ତ ନର୍ଭସ ବି ଅଛି, ଆଟ୍ ଦ ସେମ୍ ଟାଇମ୍ ଏକ୍ସାଇଟେଡ୍ ବି ଅଛି। ସୋ ଲେଟ୍ସ ହୋପ୍ ଫର୍ ଦି ବେଷ୍ଟ। ଥ୍ୟାଙ୍କ ୟୁ। ଆପଣଙ୍କୁ ବହୁତ ବହୁତ ହ୍ୟାପି ବର୍ଥଡେ ମୁଁ କହିବାକୁ ଚାହିଁବି, କିନ୍ତୁ ଆଇ କ୍ୟାନ୍ ସି ୟୋର୍ ବେଟର୍ ହାଫ୍। ମୁଁ ଚାହିଁବି ମ୍ୟାଡମ୍ ପ୍ଲିଜ୍ ଆସନ୍ତୁ, ଜୋରଦାର ତାଳି ମ୍ୟାଡମ୍ଙ୍କୁ ଟେ ପ୍ଲିଜ୍। ଆସି ବର୍ଥଡେଟା ଯେହେତୁ ଆଇ ୱାଣ୍ଟ ୟୁ ଟୁ ବି ହ୍ୟାପି ହିୟର। ନମସ୍କାର ମ୍ୟାଡମ୍, ୱେଲକମ୍। କେମିତି ଅଛନ୍ତି? ଆଜି ବର୍ଥଡେରେ ଗୋଟେ ବହୁତ ସ୍ପେଶାଲ ଆନାଉନ୍ସମେଣ୍ଟ ବି ଅଛି, ଯେମିତି ସାର୍ କହିଲେ କି ନୂଆ ଜର୍ଣ୍ଣିର ଆରମ୍ଭ ହେଉଛି। ହାଉ ଏକ୍ସାଇଟେଡ୍ ଆର୍ ୟୁ, ଆଣ୍ଡ ବର୍ଥଡେରେ କ'ଣ ମେସେଜ ଦେବେ ଆପଣ? ବେଟା ହାଫ୍ ପାଇଁ। ଏ ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦେବେ। ଏବେ ପ୍ରଥମ ଷ୍ଟେପ୍ ସୋନାଙ୍କର ଏଇଟା ଆରମ୍ଭ, ଏବଂ ପୁରା ମନ ପ୍ରାଣ ଦେଇକି ଏଇ ଫିଲ୍ମଟି ଆମେ କରିବୁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ କାମନା କରୁଛୁ। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ
নালি শাড়ি, নালি শাড়ি।